ତେବେ ଗତ ମାସରୁ ଭାରତୀୟ ସେନା ସହ ସମୟ ବିତାଉଥିବା ମହେନ୍ଦ୍ର ସିଂ ଧୋନି ଏବେ ଏକ ବଡ଼ ଘୋଷଣା କରିଛନ୍ତି। ଆଉ ଏହି ଘୋଷଣା ପରେ ଏବେ ଛାନିଆ ହୋଇଛି ପାକିସ୍ତାନ। ଆଉ ପାକିସ୍ତାନର ଛାନିଆ ହେବାର କାରଣ ହେଉଛି ଧୋନିଙ୍କର ଏତେ ମାତ୍ରାରେ କାଶ୍ମୀରରେ ଫ୍ୟାନ୍ ଅଛନ୍ତି ଯେ ଧୋନି ଯଦି ଏଥର ସ୍ୱାଧୀନତା ଦିବସରେ ସେହି କାମ କରନ୍ତି ତ ପୁରା କାଶ୍ମୀରବାସୀ ଧୋନିଙ୍କର ଫ୍ୟାନ୍ ହୋଇଯିବ। ତେବେ ଧୋନି କ'ଣ କରିବେ ବୋଲି ଘୋଷଣା କରିଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଓଲିଉଡ଼ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଜାମ୍ମୁ କାଶ୍ମୀରରେ ଭାରତୀୟ ସେନାରେ ଯୋଗ ଦେଇଥିବା ଭାରତୀୟ କ୍ରିକେଟ୍ ଦଳର ପୂର୍ବତନ ଅଧିନାୟକ ଧୋନିଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଆଉ ଖବରଟି ହେଲା, ସ୍ୱାଧୀନତା ଦିବସ ଅବସରରେ ଲଦାଖର ଲେହଠାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବେ ଧୋନି। ଆଉ ସେ ଭାରତୀୟ ସେନାର ଲେଫ୍ଟନାଣ୍ଟ କର୍ଣ୍ଣର ଉପାଧି ପାଇସାରିଛନ୍ତି। ଆଉ ବର୍ତ୍ତମାନ ସେ କାଶ୍ମୀରରେ ଭାରତୀୟ ସେନା ସହ ଡ୍ୟୁଟି କରୁଛନ୍ତି। ଆଉ ଧୋନିଙ୍କ ସେନା ସହିତ କାର୍ଯ୍ୟ କରିବାର ସମୟ ଠିକ୍ ଅଗଷ୍ଟ 15 ଶେଷ ହେବାକୁ ଯାଉଛି। ଆଉ ସେହି ସମୟରେ ସେ ଏହି କାମ ନିଶ୍ଚୟ କରିବେ ବୋଲି କହିଛନ୍ତି। ତେବେ ଜଣେ ସେନା ଅଧିକାରୀ କହିଛନ୍ତି ଯେ ଧୋନି ଭାରତୀୟ ସେନାର ବ୍ରାଣ୍ଡ ଆମ୍ବାସଡର, ଆଉ ସେ ତାଙ୍କ ୟୁନିଟ୍ର ଯବାନମାନଙ୍କୁ ପ୍ରେରିତ କରୁଛନ୍ତି। ଏହା ସହ ଫୁଟବଲ ଓ ଭଲିବଲ ଖେଳି ତାଙ୍କୁ ଉତ୍ସାହିତ ମଧ୍ୟ କରୁଛନ୍ତି। ଆଉ ଶେଷରେ ଧୋନି ଘୋଷଣା କରିଛନ୍ତି ଯେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ସେଠାକାର ଯୁବକମାନଙ୍କୁ କ୍ରିକେଟ୍ ପ୍ରତି ଆହୁରି ଆକୃଷ୍ଟ କରିବା ପାଇଁ ଜାମ୍ମୁ କାଶ୍ମୀର ଏକ କ୍ରିକେଟ୍ ଏକାଡେମୀ ଖୋଲିବେ। ଆଉ ଏହି କ୍ରିକେଟ୍ ଏକାଡେମୀରେ ସେ ସ୍ଥାନୀୟ ଖେଳାଳିଙ୍କୁ ମାଗଣାରେ ଟ୍ରେନିଂ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଆଉ ଏ ନେଇ ସେ ଭାରତୀୟ କ୍ରୀଡ଼ା ମନ୍ତ୍ରଣାଳୟ ସହ ଆଲୋଚନା କରିବେ ବୋଲି ଧୋନି କହିଛନ୍ତି।